ଆଜି ମହାଶିବରାତ୍ରି ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ହେଉଛି ପବିତ୍ର ମହାଶିବରାତ୍ରି। ରାଜ୍ୟର ବିଭିନ୍ନ ସ୍ଥାନରେ ଶିବଙ୍କର ଦର୍ଶନ ପାଇଁ ଭକ୍ତଙ୍କର ଭିଡ଼ ଲାଗିଛି। ଲୋକନାଥ, ଲିଙ୍ଗରାଜ, ଧବଳେଶ୍ୱର ଆରଡ଼ିରେ ଭକ୍ତଙ୍କ ଭିଡ଼ ଲାଗି ରହିଛି। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ କଡ଼ା ବ୍ୟବସ୍ଥା ମଧ୍ୟ କରାଯାଇଛି। ଲୋକନାଥ, ଲିଙ୍ଗରାଜ, ଧବଳେଶ୍ୱର ଆରଡ଼ି, କପିଳେଶ୍ୱରରେ ମଧ୍ୟ ସକାଳ 3ଟାରୁ ଦର୍ଶନ ପାଇଁ ଭକ୍ତମାନେ ଧାଡ଼ି ଲଗାଇଛନ୍ତି। ଆଜି ରାତି 11ଟାରେ ମହାଦୀପ ଉଠିବ ବୋଲି ନୀତି ନିର୍ଘଣ୍ଟ କରାଯାଇଛି। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ୍।